ହାଏ ଫ୍ରେଣ୍ଡ, ମୁଁ ହେଉଛି ମନୋଜ। ଓଡ଼ିଆ ଟେକ୍ନିକାଲ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ବି ଆର୍ କ୍ରେଡ଼ିଟ୍ କ'ଣ, ଆପଣଙ୍କୁ ମୋବାଇଲ ମିଳିବ କି ନାହିଁ, ତା ତ ମୁଁ ମୋବାଇଲ ସମ୍ପୂର୍ଣ୍ଣ ଡେମୋ ସେଟ୍ କରିବି, କେମିତି ଲଗ୍ଇନ୍ କରିବାକୁ ପଡ଼ିବ, ତା ତରଫରୁ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିର ଆଜି ଫାଷ୍ଟ ଭିଡ଼ିଓ। ଆପଣମାନଙ୍କୁ ସବୁବେଳେ latest news, technical, earn money ସବୁ ତ ଆପଣଙ୍କୁ ଦେବ। କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏ ଭିଡ଼ିଓ ହେଉଛି ୟୁଟ୍ୟୁବର୍ ହେଉଛି, ଓଡ଼ିଶାରେ ତ ବହୁତ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, କିନ୍ତୁ ମୁଁ ତ ତାଙ୍କ ପାଖରେ କିଛି ନୁହଁ। ଭଗବାନଙ୍କ ଆଶୀର୍ବାଦ ରହିଲେ, ଆପଣଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲି ବହୁତ ଗ୍ରୋଥ୍ କରିବ। ଏତିକି ଆପଣଙ୍କ ଆଶୀର୍ବାଦ। ଆଉ ଗୋଟେ କଥା ହେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଲୋକ ବନାଉଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ ଫେକ୍ ନ୍ୟୁଜ୍ ଦେଉଛନ୍ତି। ଫେକ୍ ନ୍ୟୁଜ୍ ଦେବାର କାମ କ'ଣ? ଫେକ୍ ନ୍ୟୁଜ୍ ଦେଉଛନ୍ତି, ଫେକ୍ ନ୍ୟୁଜ୍ର କାମ କ'ଣ? କିଛି ଆମେ ପାଇବାନି। ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପୂର୍ବରୁ ଫାଷ୍ଟ ଭାବ, କେଉଁ ବିଷୟରେ, କେଉଁ ଟପିକ୍ରେ ଭିଡ଼ିଓ ଅପଲୋଡ଼ କରିବ। ସେଇ ଟପିକ୍ରେ ଅପଲୋଡ଼ କର, ବାସ୍, ପବ୍ଲିଶ କର। ବେଶୀ ଏ ନ୍ୟୁଜ୍, ଓ ନ୍ୟୁଜ୍, ଫେକ୍ ନ୍ୟୁଜ୍ ଦେଇ କିଛି ନାହିଁ। ଆଉ ଗୋଟେ କଥା କହୁଛି, ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିକି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ନ୍ୟୁ ନ୍ୟୁ ଲାଟେଷ୍ଟ ଭିଡ଼ିଓ ଆପଣ ନିଶ୍ଚିତ ସର୍ବପ୍ରଥମେ ଓଡ଼ିଆ ଟେକ୍ନିକାଲ ଫ୍ୟାମିଲିରୁ ପାଇବେ। ଏବେ ଭିଡ଼ିଓ ଦେଖିବା ଆରମ୍ଭ କରନ୍ତୁ। ଧନ୍ୟବାଦ। ସର୍ବେ ପ୍ରଥମେ ମୋବାଇଲ ଓପନ୍ କରନ୍ତୁ। ମୋବାଇଲ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। Mobile chrome browser, mobile chrome browser open କଲା ପରେ ଆପଣଙ୍କୁ ନୂଆ ଇଣ୍ଟରଫେସ୍ ଆସିବ। Search URL, search ୟୁଆର୍ଏଲ୍ରେ ମାରିବେ abrcredit.com, search କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଯେଉଁମାନେ ରେଜିଷ୍ଟର କରିଥିଲେ, ସେମାନେ ନିଶ୍ଚିତ ଜାଣିପାରୁଥିବେ। ଆପଣଙ୍କୁ ରେଜିଷ୍ଟର କରିବା ପୂର୍ବରୁ ଆପଣଙ୍କର I D ହେଉଛି ଆପଣଙ୍କ 12 ଡିଜିଟ୍ ଆଧାର କାର୍ଡ଼, ପାସୱାର୍ଡ଼ ସେମାନଙ୍କ ତରଫରୁ ସେମାନେ ଡୋନେଟ୍ କରିଥିବେ। ତାପରେ ଆମେ ଯିବା ମାଇ ଆକାଉଣ୍ଟକୁ। ମାଇ ଆକାଉଣ୍ଟ ଗଲା ପରେ ଆମେ କରିବା ଲଗ୍ଇନ୍। ଲଗ୍ଇନ୍ କଲା ପରେ ଏଠି ତ ଦିଆହେବ ଫାଷ୍ଟ ଆମର ଆଧାର କାର୍ଡ଼ ନମ୍ବର। ଆଧାର କାର୍ଡ଼ ନମ୍ବର ଦେବା, ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବା। ଆଧାର କାର୍ଡ଼ ହେଉଛି ଆପଣଙ୍କ user I D. User I D କ'ଣ? ୟୁଜର୍ I D ଆପଣଙ୍କ ଆଧାର କାର୍ଡ଼ ଯେଉଁ ନମ୍ବର ଅଛି, ୟୁଜର୍ I D. ମୋ ୟୁଜର୍ I D or password. Password ହେଉଛି ଆପଣଙ୍କୁ ଯେଉଁ ଦେଇଥିବ, ସେଥିରେ ପାସୱାର୍ଡ଼ ଏଣ୍ଟର କରିବେ। ପାସୱାର୍ଡ଼ ହେଉଛି, ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କୁ ନ୍ୟୁ ଇଣ୍ଟରଫେସ୍ ଆସିବ। ମୁଁ ଆଗରୁ ମୋବାଇଲ ଅର୍ଡ଼ର କରିଦେଇଛି। ଦେଖନ୍ତୁ, ଆପଣ ଯେଉଁ 500 ଟଙ୍କା ଦେଇ ରେଜିଷ୍ଟ୍ରେସନ୍ କରିଥିବେ, ୱାଲେଟ୍ ବାଲାନ୍ସ ଆପଣଙ୍କର 500 ରହୁଛି। ଆଉ ଏଥିରେ ଗୋଟେ ଖରାପ ଗୁଣ ରହୁଛି କ'ଣ? Market price. Market ପ୍ରାଇସ୍ରେ ଆପଣ ଯେତିକି ମାନେ ଆମାଜନ୍ ଫାମାଜନରେ ଯେତିକି ଫେସିଲିଟି ଦେଉଛି, ଏଥିରେ ଫିକ୍ସ ରେଟ୍, ମାର୍କେଟ ପ୍ରାଇସ୍ ଯେତିକି ଥିବ ସେତିକି ଆପଣଙ୍କୁ ନେବେ, କୌଣସି ଡିସକାଉଣ୍ଟ ନାହିଁ। ଆଉ ଏଥିରେ ଆପଣ ଅଛି ତ ଏଡ଼ିଟ୍ ଅପସନ୍, ଏଡ଼ିଟ୍ କରିବେ। ଏଡ଼ିଟ୍ କଲା ପରେ ଚୁଜ୍ ବ୍ରାଣ୍ଡ କରିବେ, କେଉଁ ମୋବାଇଲ। ସପୋଜ୍ ମୁଁ ମୋର କରୁଛି ଏମ୍ I. M I କଲା ପରେ ମଡ଼େଲ୍ ନମ୍ବର କେଉଁଟା ଆପଣ ନେବେ। ମୋର ମଡ଼େଲ୍ ହେଉଛି M I A1, rose colour ଲେଖିବେ, 64 GB ଯାହା କରିବେ। ମାର୍କେଟ ପ୍ରାଇସ୍ ଯେତିକି ଥିବ ଆପଣ ଲେଖିବେ। ମାର୍କେଟ ପ୍ରାଇସ୍ 13,999। ସବମିଟ୍ ଅର୍ଡ଼ର କରିବେ। କଲା ପରେ ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ଦେଖେଇବ। ଦେଖେଇଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଆସିବ। ଏମିତି ଇଣ୍ଟରଫେସ୍ ଆସିବ, ମୋବାଇଲ ଅର୍ଡ଼ର କରିବେ। ଏଥିରେ ନ୍ୟୁ ଯେଉଁ ଆସିଛି, ମୋବାଇଲ ମିଳିବ କି ନାହିଁ କ'ଣ, ସେଟା ତ ଚାଲିଛି। ମୁଁ ବି କଥା ହେଇଛି। ମୋତେ ଯାହା ଲାଗୁଛି, ମୋବାଇଲ ମିଳିବ। କାରଣ ଇଏ ଗୋଟେ ହେଉଛି ଏ ବି ଆର୍ କ୍ରେଡ଼ିଟ୍, ଗୋଟେ ହେଉଛି ସପିଂ। ସପିଂ ଯେମିତି ୟାର ଷ୍ଟୋର୍ସ ଏଭ୍ରି ଡିଷ୍ଟ୍ରିକ୍ଟରେ ଓପନ୍ କରିବ, ମୋବାଇଲ ବି ଦେବ ଲାଗୁଛି। କିନ୍ତୁ ମୁଁ ଶୁଣିଥିଲି ମୋବାଇଲ ମିଳିଛି, ଏପର୍ଯ୍ୟନ୍ତ କାହାକୁ ମିଳିନି। ମୋବାଇଲ ମିଳିବ, ୱେଟ୍ କର। ୱାନ୍ ମନ୍ଥ, 2 ମନ୍ଥ ଭିତରେ ଆପଣଙ୍କୁ ମୋବାଇଲ ମିଳିଯିବ। 10 ତାରିଖ ଅଛି ତାର ଲାଷ୍ଟ ରେଜିଷ୍ଟ୍ରେସନ୍। ଆପଣ କିଛି ଟେନସନ୍ ନିଅନ୍ତୁନି, ବିନ୍ଦାସରେ ଆପଣ ମୋବାଇଲ ଅର୍ଡ଼ର କରିପାରିବେ।